ଦିନେ ପାଦ ତଳେ ରଖିଥିଲେ ଟ୍ରଫି, 3 ବର୍ଷ ପରେ ପାଇଲେ କର୍ମର ଫଳ। ସମୟ ବଡ଼ ବଳବାନ। ଠିକ୍ 3 ବର୍ଷ ତଳେ 19 ନଭେମ୍ବର 2023 ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ସଙ୍କ ଏକ ଫଟୋ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହି ଫଟୋରେ ମାର୍ସ ବିଶ୍ୱକପ୍ ଟ୍ରଫି ଉପରେ ଦୁଇ ଗୋଡ଼ ରଖି ଆରାମରେ ବସିଥିବା ଦେଖାଯାଇଥିଲା। ଅନେକ ପ୍ରଶଂସକ ଏହାକୁ ଖେଳର ଓ ଟ୍ରଫି ଅପମାନ ବୋଲି କହିଥିଲେ। ମାର୍ସ ସେତେବେଳେ ଅତି ଅହଙ୍କାରର ସହ କହିଥିଲେ, "ସେଥିରେ କିଛି ଭୁଲ ନାହିଁ ଏବଂ ଦରକାର ପଡ଼ିଲେ ମୁଁ ପୁଣି ଥରେ ଏମିତି କରିବି।" କିନ୍ତୁ ଆଜି 17 ଫେବୃଆରୀ 2026 ସମୟରେ ଚକ ବୁଲିଛି। ସେଦିନର ବିଶ୍ୱବିଜେତା ଅଷ୍ଟ୍ରେଲିଆ ଆଜି ଟି20 ବିଶ୍ୱକପ୍ 2026ରୁ ଲଜ୍ଜାଜନକ ଭାବେ ବାହାରି ଯାଇଛି। ସୋସିଆଲ ମିଡିଆରେ ଏବେ ଏହାକୁ ପ୍ରାକୃତିକ ନ୍ୟାୟ ବୋଲି କୁହାଯାଉଛି। ଯେଉଁ ଟ୍ରଫି ଅପମାନ ମାର୍ସ କରିଥିଲେ, ଆଜି ସେହି ଅପମାନ ପାଇଁ ଭଗବାନ ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ମଙ୍ଗଳବାର ଶ୍ରୀଲଙ୍କା ପାଲେକେଲ ଷ୍ଟାଡିୟମରେ ଜିମ୍ବାୱେ ଏବଂ ଆୟର୍ଲାଣ୍ଡ ମଧ୍ୟରେ ମ୍ୟାଚ୍ ହେବାର ଥିଲା। କିନ୍ତୁ ଲଗାତାର ବର୍ଷା ଯୋଗୁଁ ଟସ୍ ମଧ୍ୟରେ ହୋଇପାରିଲା ନାହିଁ। ମ୍ୟାଚ୍କୁ ବାତିଲ କରାଗଲା। ଏହି କାରଣରୁ ଉଭୟ ଦଳକୁ ଗୋଟିଏ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଗଲା। ଜିମ୍ବାୱେ ମୋଟ 5 ପଏଣ୍ଟ ଧରି ସୁପର 8ରେ କ୍ୱାଲିଫାୟାର କରିଥିବା ବେଳେ ଅଷ୍ଟ୍ରେଲିଆ ଦଳ ଆଉ ଆୟର୍ଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛନ୍ତି। ଅଷ୍ଟ୍ରେଲିଆର ଆଶା ଥିଲା ଯେ ଜିମ୍ବାୱେ ତାଙ୍କର ବାକି ଦୁଇଟି ଯାକ ମ୍ୟାଚ୍ ହାରିଯାଏ, ତେବେ କଙ୍ଗାରୁ ଦଳ ସୁପର 8 ଯାଇପାରିବ। କିନ୍ତୁ ପ୍ରାକୃତିକ ଯୋଜନା କିଛି ଅଲଗା ଥିଲା। ବର୍ଷା ଯୋଗୁଁ ଅଷ୍ଟ୍ରେଲିଆ ସମସ୍ତ ସମୀକରଣ ଧୋଇଗଲା। ଜିମ୍ବାୱେ ଏବେ ଜି1ରେ ସ୍ଥାନ ପାଇଛି, ଯେଉଁଠାରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ଓ ଶକ୍ତିଶାଳୀ ଦଳ ଅଛନ୍ତି। ସବୁଠାରୁ ରୋମାଞ୍ଚକର କଥା ହେଉଛି, ଫେବୃଆରୀ 26ରେ ଚେନ୍ନାଇଠାରେ ଜିମ୍ବାୱେ ତାର ପ୍ରଥମ ସୁପର 8 ଭାବେ ଭାରତ ବିପକ୍ଷରେ ଖେଳିବ। କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ଶିକ୍ଷା। ଏଠାରେ ଯେତିକି ଶକ୍ତି ଅଛି, ସେତିକି ନମ୍ରତା ମଧ୍ୟ ରହିବା ଦରକାର। ଅଷ୍ଟ୍ରେଲିଆ ଏହି ବିବାଦୀୟ କ୍ରିକେଟର ଜଗତରେ ଏକ ବଡ଼ ଉଦାହରଣ। ସମୟ ଚକ୍ର ସବୁଥିରେ ବୁଲୁଛି। ଅଷ୍ଟ୍ରେଲିଆ ନିଜର ସେହି ଭୁଲକୁ ବୁଝୁଥିବା, ଯେଉଁଥିପାଇଁ ସେମାନେ ଟ୍ରଫିକୁ ସମ୍ମାନ ଦେବା ଭୁଲି ଯାଇଥିଲେ। ସେଥିପାଇଁ କୁହାଯାଏ, ସଫଳତା ସମୟରେ ପାଦ ଭୂମିରେ ରହିବା ଦରକାର, ଟ୍ରଫି ଉପରେ ନୁହଁ।